जय श्री राधे कृष्ण। नमस्कार, वेरी वेरी स्वीट मॉर्निंग। आज भीष्म पंचक आरंभ हो बक पंचक कह जाए, शरद रास आरंभ हो बक पंचक स्नान कह जाए। आज बहुत पवित्र दिन कार्तिक मासर, ये हूँ शुक्लपक्ष एकादशी। अच्छी जो मैंने एकादशी करा चाहते, ये हूँ बहुत बड़ एकादशी। आप एकादशी आज आरंभ करें कि आज एकादशी व्रत करूँ। ये बड़ एकादशी देव उत्थापनी देवता, आज ठारे कि विष्णु भगवान क्षीरसागर से शयन करते चतुर्मासिया व्रत चली। आज उत्थापन करे उठे आज ठारु शुद्ध काल आरंभ हो सब शुभ कार्य आज ठारु आरंभ हे। आज विष्णु भगवान को स्पेशली पूजा करा जाए थाए। कार्तिक मास अच्छे शिव भगवान को भी पूजा करे। आज विष्णु भगवान उठे काली गरुड़ वाहन गरुड़ उत्थापनी द्वादशी कह। आज भीष्म पंचक आज ठारु पांच दिन पंचुक आरंभ हे। ये पंचुक आप करें पंचुक को कह जाए भीष्म पंचक, कारण यही पंचुक को भीष्मदेव आरंभ करते। भीष्मदेव भगवान वासुदेव शुणी ये पंचक ये पांच दिन कार्तिक मासर आर बहुत पॉजिटिव प्रभाव थाए। ये पांच दिन जे संकल्प करी देवदेवी को पितरों को जे पूजा करे से कि आकाशदीप बसी थाए पितृलोकी से देवदेवी को श्रद्धार भक्तिर सहित पूजा करे, नाम संकीर्तन करे, मुख्य आड़ को मार्ग मिली जाए। यही पंचक पांच दिन बालू का पूजा करा जाए, बाली को पूजा करा जाए। ये जो बाली पूजा होउची मूर्ज पड़ुची चौरा मूल चौरा को पूजा करा जाउची। आ द्वारा अर्थ एलिमेंट सहित आमर बॉडी कनेक्ट हे। आमर बॉडी हूँ पंच तत्वर शरीर, बेले बेले आम माटी सहित जमा कनेक्ट होना, जिते बड़े माटी सहित कनेक्शन कमी जाए से आमको चिड़ा विरक्त लगे, आत्मविश्वास कमी जाए, इरीटेसन आसी जाए, माइंड खराब हुए, डिप्रेस हो जाऊ। से कि ये पूजा पार्वण अच्छे या द्वारा माटी सहित बहुत कनेक्ट हबु, जल सहित भी मध्य हम सूर्य किरण में सका बाहर को जाऊ मंदिर कि नदी समुद्र कूल को जा था, जहाद्वारा कि जल तत्व सहित आकाश तत्व आकाश दीप हुए आकाश को चाहू, आकाश तत्व सहित पवन सूर्य पूजा करा जाए, सूर्य किरण में सका बाहर को जाऊ, नाम संकीर्तन करूँ। ये द्वारा पंच तत्व आहरी ट्रांसफॉर्मेशन हुए, पंच तत्व को एनर्जी प्राप्ति होता है। पंच तत्व को ट्रांसफर होता है आम शरीर को, आम माइंड को, आम बॉडी को, आमर सोल को, से कि गोटे हायर प्रैक्टिस करा जाए विभिन्न पंच तत्वर एनहांस होगापाई कि आम शरीर टोटाली पंच तत्व गढ़ा। एणु ये पंचुक करा जाए, ये पंचुक पांचटा तत्व विकसित हुए एनर्जी प्राप्ति हुए थाए। जो मानकर माइंड बहुत डिप्रेस रोचे ठीक रोनी आप पंचुक व्रत करूँ, देखिए बहुत शुभ फल प्राप्ति हे। एकादशी ठार पूर्णिमा पर्यंत पंचुक करा जाए। एकादशी से सात्विक फल खाइबे, खाद्य खाइबे, नाम संकीर्तन बहुत इम्पोर्टेंट थाए। ओम नमो भगवते वासुदेवाय नम जप करिवे, हरे कृष्ण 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 हरे हरे, हरे राम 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 हरे हरे, जितेबले फांका पाइले सेतेबले ए नाम को जपुथिबे। कारण आम एत मायारे अच्छे इल्यूजन पूरा ये सृष्टि आम सब गुड़ाक इल्यूजन अच्छे, ये इल्यूजन को काटापाई कि केवल भगवान का नाम ही काटि पार आपे आपे आम निजे ट्राए कले हम ना से कि भितर स्ट्रंग करने भगवान को कृपा ना हेनी से कि बहुत नाम जप सब बड़े जिते फांका पाच नाम जपिब, नाम जपिले भगवान एनर्जी भरीगले आमर जन्म जन्मर पाप क्षय हुई थाए। से कि यही समय नाम संकीर्तन करा जाए थाए। ये पंचुकर पांच दिन, प्रथम दिन विष्णु भगवान को पद्मफूल अर्पण करा जाए, द्वितीय दिन बेलपत्र अर्पण करा जाए, तृतीय दिन
ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ। ମହାଦେବକୁ ମଧ୍ୟ ପ୍ରଥମ ଦିନ ପଦ୍ମଫୁଲ, ଦ୍ୱିତୀୟ ଦିନ ବେଲପତ୍ର, ବିଷ୍ଣୁ ଭଗବାନଙ୍କୁ ବେଲପତ୍ର ଚଢ଼ାଯାଏ ନା। ଆପଣ ତୁଳସୀ ପତ୍ର ଅର୍ପଣ କରିବେ, ମହାଦେବଙ୍କୁ କେତକୀ ଅର୍ପଣ କରାଯାଏ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାଯାଏ ନା। ଚାମେଲି ଫୁଲ ମହାଦେବଙ୍କୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ପଞ୍ଚମ ଦିନ ଆପଣ ତୁଳସୀ ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ତୁଳସୀର ମଞ୍ଜରୀ ଯେଉଁ ଫୁଲ ମହାଦେବଙ୍କୁ ଅର୍ପଣ କରିବେ। ତା ସହିତ ପାନ ମଧ୍ୟ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାଯାଏ, ହରିନାମ ସଂକୀର୍ତ୍ତନ କରାଯାଏ। ଆପଣ ଶଙ୍ଖ, ହୁଳହୁଳି, ମୃଦଙ୍ଗ, ହରିବୋଲ ଧ୍ୱନିରେ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାଇବେ। ଯେତେବେଳେ ବିଷ୍ଣୁ ଭଗବାନ ଅନନ୍ତ ଶୟନରେ କରିଛନ୍ତି, ଏକାଦଶୀ ଦିନ ଶଙ୍ଖ ହୁଳହୁଳି ପଡ଼େ, ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାଯାଏ। ଏସବୁ ହେଉଛି ଶରତ ରାସ ମଧ୍ୟ ଆଜିଠୁ ଆରମ୍ଭ ହୁଏ। ଆଉ ଆଜିଠାରୁ ପାଞ୍ଚ ଦିନ ହବିଷ ମଧ୍ୟ କରାଯାଏ। ନଦୀ ସମୁଦ୍ର କୂଳରେ ବାଲୁଙ୍କା ପୂଜା କରାଯାଏ। ଆ ଦ୍ୱାରା ମନ, ଶରୀର ଆଉ ହୃଦୟ ବା ବଡି, ମାଇଣ୍ଡ ଆଉ ସୋଲ, ଏଇ ତିନିଟାର ସଂଯୋଗ ହୋଇଥାଏ। ଏବଂ ଗୋଟେ ପବିତ୍ର ଚିନ୍ତା, ପବିତ୍ର କାର୍ଯ୍ୟ, ପବିତ୍ର ଥଟ୍ ପ୍ରୋସେସ୍ରେ ଯାହା ଆପଣ ସମୟ ଦେବେ, ଯେଉଁ କାମ କରିବେ, ଏହାର ବହୁତ ପଜିଟିଭ୍ ପାୱାର ମିଳିଥାଏ। ସେଥିପାଇଁ କି ଯେତିକି ଶକ୍ତି ଆପଣ ଯେତିକି କରିପାରିବେ, ନିଜର ଡେ ଟୁ ଡେ ଲାଇଫ୍ରୁ ବାହାରିକି ଆସନ୍ତୁ। ସବୁବେଳେ ସେଇ ଲାଇଫ୍ରେ, ସେଇ କାର୍ଯ୍ୟ, ସେଇ ଜିନିଷରେ ରହିଲେ ଆପଣ ଲାଇଫ୍ର ବହୁ ଜିନିଷ ସାଇଡ୍ ଆପଣ ଇଗ୍ନୋର କରିଦେବେ, ଛାଡ଼ିଦେବେ। ଆପଣ ଜାଣିପାରିବେନି ଲାଇଫ୍ର କେତେ ସବୁ ପ୍ରକାର ଟେଷ୍ଟ ଅଛି। ତାପରେ ଗୋଟେ ବ୍ରେକ୍ ମିଳିବ, ଇଏ ଗୋଟେ ପ୍ରକାର କାର୍ଯ୍ୟ, ଏଥିରୁ କିଛି ଏସେନ୍ସ ଆସିବ ଆପଣଙ୍କ ଲାଇଫ୍ର ଜର୍ଣ୍ଣିଂରେ, ଏନର୍ଜି ମିଳିବ, ଏଥିରୁ କିଛି ଏନର୍ଜି ମିଳିବ, ଏଇଟା ଗୋଟେ ପଜିଟିଭ୍ ଏନର୍ଜି ଦେଇଥାଏ। ଏଣୁ ଆପଣ ଏଇସବୁ କାର୍ଯ୍ୟ ବି କରିପାରିବେ। ଯେ କିଛି ସମୟ କାଢ଼ିକି ଆପଣ ଆଟଲିଷ୍ଟ ନାମ ସଂକୀର୍ତ୍ତନ କରନ୍ତୁ ନିଜ ଘରେ, ରୁମ୍ରେ ମଧ୍ୟ। ବୃନ୍ଦାରାଣୀ ଘରେ ଅଛନ୍ତି, ତାଙ୍କ ସହିତ ରାଉଣ୍ଡ ହୋଇକି ବୁଲିବେ, ଦୀପଟିଏ ଜାଳିକି ମୌଜ ପକାଇବେ, ଯାହା ବି ପାରିବେ ଯେତିକି ଶକ୍ତି ଅଛି କରନ୍ତୁ। ଆଟଲିଷ୍ଟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆଜି ଏକାଦଶୀ ବ୍ରତ କଲେ ବୁଧ ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ସହଜରେ ମିଳିଯିବ। ଏଇ ଏକାଦଶୀରେ ଯିଏକି ବିଷ୍ଣୁ ଭଗବାନ ଶଙ୍ଖାସୁରକୁ ବଧ କରିକି ଭାଦ୍ର ଶୁକ୍ଳ ଏକାଦଶୀରୁ ଚାରି ମାସେ ପୁରା କ୍ଷୀରସାଗରରେ ଶୟନ କରିଥିଲେ, ଆଜି ତାଙ୍କୁ ଷୋଡ଼ଶ ଉପାଚାରରେ ପୂଜା କରାଯିବ ଆଉ ଜାଗ୍ରତ ହେବେ। ସେଥିପାଇଁ କି ନାମ ସଂକୀର୍ତ୍ତନ କରାଯାଇଥାଏ। ଆଜିଠୁ ଶୁଦ୍ଧ କାଳ ଯେହେତୁ ଆରମ୍ଭ ହୋଇଗଲା, ବିବାହ ବ୍ରତ ନେଗୋସିଏସନ୍ କିଛି ବି କାର୍ଯ୍ୟ ଆପଣ, ଦେବ ପ୍ରତିଷ୍ଠା, ଘର ପ୍ରତିଷ୍ଠା, ଏସବୁ କାର୍ଯ୍ୟ ଆଜିଠାରୁ, ଏବେଠାରୁ ଆରମ୍ଭ ହେବ, ଆପଣ କରିପାରିବେ। ଏଣୁ ଆଜି ବହୁତ ପବିତ୍ର ଦିନ ଅଛି। ଏଇ ଯେଉଁ ପଞ୍ଚକ ଚାଲିଛି, ଭୀଷ୍ମ ପଞ୍ଚକ କୁହାଯାଏ ତାକୁ, ଭୀଷ୍ମ କରିଥିଲେ ବୋଲି ତାଙ୍କ ନାଁରେ କରାଯାଏ। ଯଥାଶକ୍ତି ଅନୁସାରେ ଆପଣ କରିପାରିବେ। ଏଇ ପାଞ୍ଚ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରିବା ହେଉଛି ବହୁତ ବଡ଼ ବିଧି, ଯାହାଦ୍ୱାରା କି ଆପଣଙ୍କର ବହୁତ ପଜିଟିଭ୍ ପାୱାର ମିଳିବ ଆଉ ଆପଣଙ୍କର ଗୋଟେ ହାବିଟ୍ ଚେଞ୍ଜ ହୋଇଯିବ। ଯେଉଁମାନେ ଭୋରୁ ଉଠନ୍ତି, ପ୍ରତ୍ୟୁଷରୁ ଉଠିକି ସ୍ନାନ କରନ୍ତି, ସେମାନଙ୍କର ବଡ଼ିର ଔରା ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ, ମାଇଣ୍ଡର ବହୁତ ପରିବର୍ତ୍ତନ ହୋଇଥାଏ। ଯଦି ଡିପ୍ରେସନ୍ରେ ଅଛନ୍ତି, କିଛି କାମ ହେଉନି, ଆପଣଙ୍କର ଭାଗ୍ୟସାଥୀ ଦେଉନି, ଆପଣ ଭୋରୁ ଉଠିକି ସ୍ନାନ କରିକି ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଜଳ ଅର୍ପଣ କରିବେ, ଗାୟତ୍ରୀ ପାଠ କରିବେ, ଏ କାର୍ଯ୍ୟ କଲେ ବହୁତ ବଡ଼ ଚେଞ୍ଜ ହୋଇଥାଏ। ସେଥିପାଇଁ କି ଆପଣ ଯଦି ବି ଲାଇଫ୍ରେ କିଛି ଚେଞ୍ଜ ଚାହୁଁଛନ୍ତି, ଏହି ପାଞ୍ଚ ଦିନ ଆପଣ ଭୀଷ୍ମ ପଞ୍ଚକ କରନ୍ତୁ। ଆପଣ ଗୀତା ପାଠ କରିପାରିବେ, ଏଇ ପାଞ୍ଚ ଦିନ ଭାଗବତ ପାଠ କରନ୍ତୁ, କିଛି ମନ୍ତ୍ର ଜପ କରିବେ, ଗୁରୁମନ୍ତ୍ର ଜପ କରିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। 4th November ଫ୍ରାଇଡ଼େ, ଆଜି ଅଛି ଦେବ ଉତ୍ଥାପନୀ ବଡ଼ ଏକାଦଶୀ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ସନ୍ଧ୍ୟା 6:19 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ, ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:49 ସୂର୍ଯ୍ୟାସ୍ତ 5:10, ଶୁଭ ସମୟ 5:52 6:37 7:22 8:41 11:52 2:52 3:37 5:58 8:18। ଏ ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆଜିର ରାହୁକାଳ ସକାଳ 10:05 to 11:30, କାଳବେଳା 10:05 to 11:30, ବାରବେଳା 8:41 to 10:05, ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି ଆଜି ବିଭିନ୍ନ କାମ କରିବେ, କାମରୁ କିଛି ଲାଭ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ। ପୁରୁଷ ରାଶି ବିଭିନ୍ନ କାର୍ଯ୍ୟକୁ ଆଜି କରିବେ, କାର୍ଯ୍ୟରୁ କିଛି ଲାଭ ମିଳିବ, କ୍ୟାରିୟରକୁ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ବ୍ୟସ୍ତ ରହିବେ ଆପଣ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି ଭାଗ୍ୟ ବି ସାଥୀ ଦେବ, ଆପଣଙ୍କର ଯାତ୍ରା ଭଲ ରହିବ, କାମକୁ ଆଜି ବହୁତ ଭଲ ଭାବରେ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ କରିଦେବେ, ପବିତ୍ର ଜାଗାକୁ ମଧ୍ୟ ଯିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ସମୟ ବସନ୍ତୁ, ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ସାମ୍ନାକୁ ଆସିବ, ଆପଣ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର୍ ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ଏକ ଅନ୍ନୋନ୍ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ଆଜି କୌଣସି ଶତ୍ରୁ ମିତ୍ରର ହୋଇଯିବେ। ଆପଣ ଆଜି ଚନ୍ଦନ ଜଳରେ ସ୍ନାନ କରନ୍ତୁ। କନ୍ୟା ରାଶି ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ, ପେଣ୍ଡିଂ କାମକୁ କରିବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଆପଣ ଆଜି ଚିଡ଼ିଯିବେ, କିଛି ପ୍ରେସରରେ ରହିବେ, ଆପଣଙ୍କୁ ହେଲ୍ଥ ଇସ୍ୟୁ ହୋଇପାରେ, ହେଲ୍ଥର କେୟାର୍ ନିଅନ୍ତୁ। କୌଣସି ବ୍ୟକ୍ତି ଶତ୍ରୁ ସହିତ ଶତ୍ରୁତା କରିପାରନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ତୁର୍କା କବଚ ଶୁଣନ୍ତୁ। ତୁଳା ରାଶି ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ଯିବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ, ଆଜି ନୂଆ ଶିକ୍ଷା କିଛି ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ହୋଇଯିବ, ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, କିଛି ବାସ୍ନା ଥେରାପି କରନ୍ତୁ। ବିଛା ରାଶି ଘର କାମ ନିଜ ପର୍ସନାଲ୍ କାମରେ ବ୍ୟସ୍ତ ରହିବେ, ଆଜି ଗାଡ଼ି ଭୂମି ସମ୍ବନ୍ଧିତ କାମ ହୋଇପାରେ, ମାଆଙ୍କ ସହିତ କନେକ୍ଟ ରହିବେ, କୌଣସି କାମକୁ ନୂଆ ପ୍ରକାର କରିବା ପାଇଁକି କିଛି ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି କୋର୍ଟ ନ୍ୟୁଜ୍ ମିଳିବ, ଯାତ୍ରାରୁ ଲାଭ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫୋନ୍ କିମ୍ବା ଫୋନ୍ ସମ୍ବନ୍ଧିତ କିଛି ଶୁଭ ଫଳ ଲାଭ ମିଳିବ, ପବ୍ଲିକର ବିଭିନ୍ନ ଲୋକ ସହିତ ବିଭିନ୍ନ ଟାଇପ୍ର ଲୋକ ସହିତ କନେକ୍ଟ ହେବେ, ଆଜି କିଛି କାମ ଭଲରେ ହେବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଦୁଇ କାନରେ ଆଜି ଚନ୍ଦନ ଲଗାନ୍ତୁ। ମକର ରାଶି ଫାଇନାନ୍ସକୁ ନେଇକି କିଛି କରିବାକୁ ପଡ଼ିବ, ନିଜ ଫ୍ୟାମିଲି ପାଇଁ ଡେଡିକେଟେଡ଼୍ ରହିବେ, ଘର ଲୋକ ଖାଇବା ପିଇବା ଘର କାମ ପଇସା ଏସବୁରେ ବ୍ୟସ୍ତ ରହିବେ। ଆପଣ ଆଜି କିଛି ମନି ମ୍ୟାଟର୍କୁ ନେଇକି ଚିନ୍ତାରେ ପଡ଼ିବେ, କଥାବାର୍ତ୍ତା ଠିକ୍ କହିଲେ କିମ୍ବା କଥାବାର୍ତ୍ତା କରିକି ଆପଣ ଇନକମ୍ ବି କରିବେ, କୌଣସି ପସନ୍ଦର କାମ ସହିତ ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଲକ୍ଷ୍ମୀନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, କିଛି କଲେକ୍ଟ କରିବେ, ଜ୍ଞାନ ପ୍ରାପ୍ତି ହେବ, ଖାଦ୍ୟ ବି ଭଲ ମିଳିବ, ପବିତ୍ର ଜାଗାକୁ ଯିବେ, ଖୁସି ରହିବେ, ଆପଣଙ୍କୁ ଆଜି ଉପହାର ମିଳିବ, କୌଣସି ମ୍ୟାଟର୍ ସର୍ଟ ଆଉଟ୍ ହୋଇଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି ଖର୍ଚ୍ଚବାର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ, ଏକ କାମକୁ ଅଧା କରିକି ଛାଡ଼ିଦେବେ, ପୁଣି କିଛି ପୁଣି ସଜାଡ଼ିବାକୁ ଇଚ୍ଛା ହେବ, ଆପଣଙ୍କର କିଛି ଏକୁଟିଆ ହିଁ କୌଣସି କାମକୁ ଆଜି କରିବେ, ଅନ୍ନେସେସରି କଥାରେ ଆଜି ବସିଯିବେ। ଆପଣ ଆଜି ଓଂ ନମଃ ଭଗବତୀ ବାସୁଦେବାୟ ନମଃ ଜପ କରନ୍ତୁ। ଆଜି ଶୁକ୍ରବାର ଅଛି, ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ଖାଦ୍ୟରେ ଗୁଜୁରାତି ତେଜପତ୍ର ଅନ୍ନପୂର୍ଣ୍ଣା ପତ୍ର କିଛି ବାସ୍ନା ଦ୍ରବ୍ୟ ଏସବୁ ବ୍ୟବହାର କରନ୍ତୁ, ଝୁଣା ଭଲ ଭାବରେ ଯେଉଁଠି ରହୁଛନ୍ତି ସେଠି ଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ।
चैनल को सब्सक्राइब करूँ आउ पाखे बेल आइकन को क्लिक करूँ जहाद्वारा कि नुआ नुआ वीडियो आपण देखिपारे। धन्यवाद।